ୱେଲକମ୍ ଟୁ ଶ୍ରିୟା ଷ୍ଟଡି ପଏଣ୍ଟ। ଆଜି ଆମେ କୁକୁର ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲ ଆଉ ଡେରି ନ କରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। କୁକୁର ଏକ ଗୃହପାଳିତ ବିଶ୍ୱସ୍ତ ପଶୁ ଅଟେ। ପୃଥିବୀରେ ପ୍ରାୟ ସବୁ ସ୍ଥାନରେ କୁକୁର ଦେଖିବାକୁ ମିଳେ। ଏହାର 2ଟି ଆଖି, 2ଟି କାନ, 4ଟି ଗୋଡ଼ ଏବଂ ଗୋଟିଏ ଲାଞ୍ଜ ଥାଏ। ଏହାର ଦାନ୍ତଗୁଡ଼ିକ ବହୁତ ଶକ୍ତ ଓ ତୀକ୍ଷ୍ଣ ଅଟେ। କୁକୁର ସାଧାରଣତଃ କଳା, ଧଳା ଓ ଲାଲ ରଙ୍ଗର ଦେଖିବାକୁ ମିଳେ। ଏହା ଭାତ, ମାଂସ, ରୁଟି ଓ ବିସ୍କୁଟ ଇତ୍ୟାଦି ଖାଏ। ଏହାର ଘ୍ରାଣ ଶକ୍ତି ଅଧିକା ଥାଏ। କୁକୁର ତା ମୁନିବର ଘର ଜଗେ। ଏହା ଅଚିହ୍ନା ଲୋକଙ୍କୁ ଦେଖିଲେ ଜୋରରେ ଭୁକେ। ସେ ତାର ମୁନିବକୁ ବହୁତ ଭଲ ପାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।